ନମସ୍କାର, ଆପଣଙ୍କୁ ପ୍ରିୟଙ୍କା ଅର୍ବାନ କିଚେନକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ନୂଆ ରେସିପି, କିସମିସ୍ ଦିଆ ରୋହି ମାଛ ତରକାରୀ। ଏହି ମାଛ ତରକାରୀଟି କେମିତି ନିଆରା ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି 750 ଗ୍ରାମର ଗୋଟେ ରୋହି ମାଛ ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ରେ କଟା ହେଇଛି। ଏବେ ଆସନ୍ତୁ ଆମେ ମାଛକୁ ମ୍ୟାରିନେଟ୍ କରିବା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ଆମକୁ ଏଠି ଅଧା ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ ଦରକାର। ତାକୁ ଆମେ ଭଲ ଭାବରେ ମିଶାଇକି ଘୋଡ଼େଇକି ରଖିଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଚାରିଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ସେଥିରୁ ଦୁଇଟି ପିଆଜ ମୁଁ ବଡ଼ ବଡ଼ ଡାଇସ୍ରେ କାଟିଛି, ଯାହାକୁ ମୁଁ ମସଲା ପାଇଁ ୟୁଜ୍ କରିବି। ଆଉ ଦୁଇଟି ପିଆଜକୁ ମୁଁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି। ମୁଁ ଏଠି ଆଗରୁ କାଟିକି ରଖିଥିବା ପିଆଜ ଖଣ୍ଡ ଓ ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଛି। ଆପଣ ଚାହିଁଲେ ଏଠି ହାଫ୍ ଇଞ୍ଚର ଗୋଟେ ଛୋଟ ଅଦା ଆଉ 8-10ଟି ରସୁଣର କୋଲା ନେଇକି ପିଆଜ ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ୟୁଜ୍ କରିପାରିବେ। ଏବେ ଆସନ୍ତୁ ମାଛକୁ ଫ୍ରାଏ କରିବା। ମାଛ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ରିଫାଇନ୍ ତେଲରେ ମଧ୍ୟ ଆପଣ ମାଛ ଫ୍ରାଏ କରିପାରିବେ। ଏବେ ତେଲକୁ ଅଧିକ ଗରମ କରିବାକୁ ଦେବା। ତେଲ ଗରମ ନହେଲେ ଆମ କଡ଼େଇରେ ମାଛ ଗୁଡ଼ାକ ଲାଗିଯିବାର ବହୁତ ଚାନ୍ସ ଥାଏ। ଏବେ ଆମର ତେଲଟି ଗରମ ହୋଇସାରିଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଆସ୍ତେ ଆସ୍ତେ କରି ତେଲରେ ପକାଇବା। ଏବେ ଆମେ ମାଛଟିକୁ ଏପଟ ସେପଟ ଭଲକି ଓଲଟେଇକି ଭଲ ଭାବରେ ଭାଜିଦେବା ଏବଂ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ କଡ଼େଇରେ ବଳକା ରହିଯାଇଥିବା ତେଲରେ ଆମେ ଯେଉଁ ପତଳା ପତଳା କାଟିଥିବା ପିଆଜକୁ ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତାକୁ ମଧ୍ୟ ଆମେ ପ୍ଲେଟ୍ରେ ବାହାର କରିଦେବା। ପିଆଜ ଭାଜିଲା ପରେ ଆମ କଡ଼େଇରେ ଯେଉଁ ବଳକା ରହିଯାଇଛି ତେଲ, ସେଇ ତେଲରେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରାଟି ଭଲରେ ଫୁଟିଗଲା ପରେ ଆମେ ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଅଧା ଇଞ୍ଚ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଚାରୋଟି ଲବଙ୍ଗ ପକାଇକି ଭଲ ଭାବରେ ଭାଜିବା। ଏବେ ଅଦା ପିଆଜ ରସୁଣର ପେଷ୍ଟ ଟିକେ ପକାଇକି ଭଲ ଭାବରେ କଷିଦେବା। ଏଠି ଆମର ମସଲାଟି କଷି ହେଇଯାଇଛି। କାଟିକି ରଖିଥିବା ଟମାଟୋ ପକାଇକି ଏବେ ମସଲା ସହିତ ମିଶାଇଦେବା ଆଉ ଟମାଟୋ ସିଝିବା ପାଇଁ ମସଲାଟାକୁ ଘୋଡ଼େଇ ଦେବା। ଟମାଟୋଟି ସିଝିଗଲା ପରେ ମୁଁ ଏଠି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇକି ଭଲ ଭାବରେ ମିଶାଇ ଦେଇଛି। ଶୁଖିଲା ମସଲା ସବୁ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଅଧ କପ୍ ପାଣି ଦେଇକି ମସଲା ମିଶାଇ ଦେବା। ଏବେ ଭାଜିକି ରଖିଥିବା ପତଳା ପତଳା ପିଆଜ ଗୁଡ଼ିକ ଆମେ ପକାଇଦେବା। ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଦହିକୁ ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଦହିକି ଭଲ ଭାବରେ ନ ଫେଣ୍ଟିଲେ ତାହା ଫାଟି ଯାଇଥାଏ। ଏବେ ଦହିକି ଫେଣ୍ଟିକି ଆମେ ମସଲାରେ ପକାଇଦେବା। ଦହିକି ମସଲାରେ ଆଡ଼୍ କଲାବେଳେ ଗ୍ୟାସ୍ଟି ସବୁବେଳେ ଅଫ୍ ରଖିଥିବେ। ଦହିଟି ଭଲ ଭାବରେ ମସଲାରେ ମିଶିଗଲା ପରେ ଏବେ ଗ୍ୟାସ୍କୁ ଅନ୍ କରିବା ଓ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ମସଲାରେ ମିଶାଇଦେବା। 20ରୁ 25ଟି କିସମିସ୍ ମୁଁ ଏଇଠି ନେଇଛି। କିସମିସ୍କୁ ମସଲାରେ ମିଶାଇବା। 2ଟି କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଚିନି ନେବା। ଏବେ ଆସନ୍ତୁ ମସଲାକୁ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ ଆମର ମସଲାର କଲର୍ଟି କେତେ ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଏବେ ମୁଁ ଏଥିରେ ମାଛର ଝୋଳ କରିବା ପାଇଁ 1 ଗ୍ଲାସ୍ ପାଣି ଦେଇଛି ଓ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ଆମର ଏଠି ଝୋଳଟି ଭଲ ଭାବରେ ଫୁଟି ଯାଇଛି। ଭାଜିକି ରଖିଥିବା ମାଛ ଗୁଡ଼ିକୁ ଧୀରେ ଧୀରେ କରି କଡ଼େଇରେ ପକାଇବା। ମାଛଟି କଡ଼େଇରେ ପକାଇ ସାରିଲା ପରେ ଆମେ ତାକୁ 15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଆମର ଏଠି ତରକାରୀଟି ହୋଇଯାଇଛି। ଦେଖନ୍ତୁ ତରକାରୀ ଦେଖିବାକୁ କେତେ ଭଲ ଦେଖାଯାଉଛି। ତରକାରୀକୁ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ତରକାରୀରେ ପକାଇ ଦେଇଛି। ଏବେ ମାଛ ତରକାରୀକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଆପଣ ଘରେ ଏଇ ରେସିପିଟି ତିଆରି କରନ୍ତୁ ଓ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭବିଷ୍ୟତରେ ମୁଁ ମୋ ଚ୍ୟାନେଲରେ ଅଲସରେଟିଭ୍ କୋଲାଇଟିସ୍ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କିଛି ନୂଆ ରେସିପି ଆଣିଦେବାକୁ ଚେଷ୍ଟା କରୁଛି। ଯଦି ଆପଣ ସେ ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ରେସିପି ଗୁଡ଼ିକର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ତେଣୁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ, ନମସ୍କାର।